ଏବେ ଯେଉଁଟା ଆମାଜନରୁ ମଗେଇଲି ଏଇଟା ଖୋଲିକି ଆପଣଙ୍କୁ ଦେଖିବି, ଏଇଟା ହେଉଛି ଗୋଟେ ଗେମିଂ ମାଉସ୍, ଏହାର ଦାମ ରହୁଛି 1400 ଟଙ୍କା। ଏହା ଭିତରେ କ'ଣ କ'ଣ ଅଛି ତା ପୂର୍ବରୁ ଯିବା ପୂର୍ବରୁ ତା ଭିତରୁ ଯିବା ପୂର୍ବରୁ ଏହା ଉପରେଟା ମୁଁ ଆପଣଙ୍କୁ ଦେଖେଇଦେବି ତାର ଗେଟଟା ଏମିତି। ତ ଏହା ଉପରେ ସବୁ ତାର କନଫିଗରେସନ ଲେଖା ହେଇଛି। ଏଇଟା ଯେଉଁ ସ୍ପିଡ଼ରେ ଚାଲିବ ଏଇଟା ହେଉଛି 2.4 GHz ସ୍ପିଡ଼ରେ ଚାଲିବ, 8000 DPI ଏହାର ପାୱାର ଅଛି। ତ ଏଇ ଯେଉଁ ଜିନିଷଟା ଏଇ ସାଇଡ଼ରେ ସବୁ ତାର ଲୁକ୍ଟା ଏମିତି ଅଛି, ସାମ୍ନା ପଟଟା ଏମିତି ଅଛି, ସାଇଡ଼ଟା ଏମିତି ଅଛି। ତ ଏହା ଉପରେ ସବୁ ଡେସ୍କ୍ରିପସନ ଲେଖା ହେଇଛି। ତ ଆକୁ ମୁଁ ମଗେଇଥିଲି, 4 ଦିନ ଭିତରେ ଏମ ପାଖକୁ ପଳେଇ ଆସିଲା। ତ ଏଇଟାକୁ ଯିଏ ନଉଛନ୍ତି ମୁଁ ଏଇଟାକୁ ପଠେଇବି ଆଣ୍ଡାମାନ ନିକୋବର ପଠେଇବି, ଯେଉଁଟାକି ଯେଉଁ ଜାଗାକୁ କି ଫ୍ଲିପକାର୍ଟ ଯାଉନି ଏବଂ ଆମାଜନ ଯାଉନି ର କୌଣସି ପ୍ରଡ଼କ୍ଟ ଯାଉନି। ସେଠୁ ମୋର ଜଣେ ସବସ୍କ୍ରାଇବର ଅଛନ୍ତି, ମୋର ଜଣେ ଭିୟର୍ସ ଅଛନ୍ତି, ତାଙ୍କ ନାଁ ହେଉଛି ସୁଶାନ୍ତ କୁମାର ମଙ୍ଗରାଜ। ସିଏ ଗୋଟେ CPU ନେଉଛନ୍ତି, ଗେମିଂ CPU। ତ ସେଇଟା ତା ସାଙ୍ଗରେ ମୁଁ ଏଇଟା ପଠାଉଛି। ତ ଏଇଟାକୁ ଆମେ ଖୋଲିବା, ତା ଭିତରେ ଯାହା ଯାହା ସବୁ ରହୁଛି ସେଇଟା ମୁଁ ଦେଖେଇବି। ତ ଏଇଟାକୁ ଗୋଟେ ହ୍ୟାଣ୍ଡେଲ ଅଛି ଆକୁ ଧରିକି ରହିଛି ଆକୁ ହୋଲ୍ଡ କରିବା ପାଇଁ। ତ ଆକୁ ଏଇଠି ଗୋଟେ ତାଙ୍କର ଗୋଟେ ଷ୍ଟିକର ଅଛି ଖୋଲିବା ପାଇଁ। ତ ଏଇ ଷ୍ଟିକରଟା ମୁଁ ବର୍ତ୍ତମାନ ଖୋଲୁଛି। ଷ୍ଟିକର ଖୋଲିଲା ପରେ ଆ ଭିତରେ ଆଉ ଗୋଟେ ଖୋଳ ରହୁଛି, ଏ ଖୋଳଟାକୁ ମୁଁ ବର୍ତ୍ତମାନ ଖୋଲୁଛି। ଏ ଖୋଳ ଭିତରେ ଖୋଲିଲା ପରେ ଏଇ ଜିନିଷଟା ଏତିକି ଜିନିଷ ତାଙ୍କୁ ବାହାରିବ। ତେଣୁ ଏଇ ଖୋଳଟାକୁ ମୁଁ ବର୍ତ୍ତମାନ କେୟାରଫୁଲି ରଖୁଛି, କାରଣ ତାର ଗ୍ୟାରେଣ୍ଟି ୱାରେଣ୍ଟି ଅଛି ବଢ଼ିଆ ଖୋଳଟା। ତ ଏଇଟାକୁ ମୁଁ ଗୋଟେ ସାଇଡ଼ରେ ରଖିଲି। ତାପରେ ଏଇ ଆ ଭିତରେ କ'ଣ କ'ଣ ଅଛି ସେଇଟା ଦେଖନ୍ତୁ। ଏଇଟା ଏହାର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ଯେ ଏଥିରେ କୌଣସି ପ୍ରକାର ବ୍ୟାଟେରୀ ନାହିଁ, କେବଳ ଚାର୍ଜରେ ଚାଲିବ, ମାନେ USB ପୋର୍ଟ ଚାର୍ଜିଂ କରିବେ ଯେମିତି ଆମେ ମୋବାଇଲ ଚାର୍ଜିଂ କରୁଛେ ସେମିତି ଚାଲିବ। ଏଥିରେ 3 ଜିନିଷ ଦେଇଛି, ଗୋଟେ ହେଉଛି ଏଇଟା ହେଉଛି ଗୋଟେ USB କର୍ଡ଼, ଯେଉଁଟାକି ଆମେ ନର୍ମାଲି ମୋବାଇଲରେ ଯେମିତି ଚାର୍ଜିଂ କରନ୍ତି ସେମିତି ଡାଟା ଚାର୍ଜିଂ କରିପାରିବା। ଏଇଟା ଗୋଟେ ଲମ୍ବା ଆଉ ଗୋଟେ ଦେଇଛି, ତ ଏଇଟାକୁ ମୁଁ ଗୋଟେ ସାଇଡ଼ରେ ରଖୁଛି। ତାପରେ ଆଉ ଗୋଟେ ଜିନିଷ ଦେଇଛି, ଏଇଟା ହେଉଛି ଗୋଟେ ୱାଇଫାଇ ରିସିଭର ଦେଇଛି। ୱାଇଫାଇ ରିସିଭରଟା ଯେଉଁଟାକି ଏଇଟା ଆପଣଙ୍କୁ CPUରେ ଲଗାଇବା ପାଇଁ ପଡ଼ିବ। ଏହାର ସ୍ପିଡ଼ ହେଉଛି 2.4 GHz। ଏଇଟା CPUର ପଛପଟେ ଆପଣ ଲଗେଇବେ ତାର ଆଉ ଟିକେ ଭଲ ସ୍ପିଡ଼ ରହିବ। ତାପରେ ଏଇଟାକୁ ଆମେ ଖୋଲିବା, ଏଇଟା ଖୋଲିଲା ପରେ ଏଇଟାକୁ ଦେଖିବା ଯେ ଏଥିରେ କ'ଣ କ'ଣ ସବୁ ରହୁଛି। ତ ଏଠି ଦେଖନ୍ତୁ ଏଇ ସାଇଡ଼ରେ 2 ବଟନ୍ ରହୁଛି, ଏଇଟା ହେଉଛି ଆପଣଙ୍କର ବ୍ୟାକୱାର୍ଡ଼ ଆଉ ମାନେ ଫରୱାର୍ଡ଼ ବ୍ୟାକୱାର୍ଡ଼। ଏଇଟାକୁ ଆପଣ ଯେତେବେଳେ କୌଣସି ପ୍ରୋଗ୍ରାମ ଓପନ୍ କରୁଛନ୍ତି, ମନେ କରନ୍ତୁ ଯେତେବେଳେ ଖୋଲିବେ, ଯେତେବେଳେ ଗୋଟେ ଫୋଲ୍ଡର ଖୋଲିବେ କିମ୍ବା ଗୋଟେ ଫାଇଲ୍ ଖୋଲିବେ, ସେଇଟାକୁ ମାନେ ଆଗକୁ ଯିବା ପାଇଁ ଏଇଟା, ପଛକୁ ଯିବା ପାଇଁ ଏଇଟା। ଓକେ, ତାପରେ ଏଇଟା ହେଲା ସ୍କ୍ରଲ ବା ସ୍କ୍ରଲ। ତ ଏଇ 2 ଜିନିଷ କ'ଣ ଅଛି ତାର ମୁଁ ଫଙ୍କସନ୍ଟା ମୁଁ ଏପର୍ଯ୍ୟନ୍ତ ଜାଣିନି, ତାକୁ ୟୁଜ୍ କଲାପରେ ଜଣାପଡ଼ିବ। ତାପରେ ଏଇଟା ହେଲା ଆପଣଙ୍କର ରାଇଟ୍ କ୍ଲିକ୍, ଏଇଟା ହେଲା ଲେଫ୍ଟ କ୍ଲିକ୍, ଠିକ୍ ଅଛି। ତ ଏଇଟା ହେଲା ଲେଫ୍ଟ କ୍ଲିକ୍, ଏଇଟା ହେଲା ରାଇଟ୍ କ୍ଲିକ୍, ଏଇଟା ହେଉଛି ସ୍କ୍ରଲ୍। ତ ଏଇଟାକୁ ଆମେ ଅନ୍ କରିବା, ଏଠି RGB ଲାଇଟ୍ର ଆକୁ ଯେତେବେଳେ ଅନ୍ କରିବା, RGB ଲାଇଟ୍ କେମିତି କ'ଣ ଜଳୁଛି ସେ ବିଷୟରେ ଆପଣ ଦେଖନ୍ତୁ। ତ ଏଇଠି ଆମେ ଯେତେବେଳେ ଚାର୍ଜିଂ କରିବା, ଏଇଟା ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ଆପଣ ଚାର୍ଜିଂ କରିବେ ମାତ୍ର 1.5 ଘଣ୍ଟାରୁ 2 ଘଣ୍ଟା ଯଦି ଚାର୍ଜିଂ କରୁଛନ୍ତି, ତାହେଲେ ଗୋଟେ ସପ୍ତାହ ପର୍ଯ୍ୟନ୍ତ ପଳେଇବ। ତ ଏଥିରେ ଆମକୁ ବ୍ୟାଟେରୀ ଇନସର୍ଟ କରିବା ପାଇଁ କୌଣସି ପ୍ରକାର 15 ଦିନ ପ୍ରତି 15 ଦିନ କି ପ୍ରତି ସପ୍ତାହରେ କି ପ୍ରତି ମାସରେ ଯେଉଁ ଗୋଟେ ବ୍ୟାଟେରୀ ଇନସର୍ଟ କରାଯାଏ, ସେ ବ୍ୟାଟେରୀ ଆଉ ଆମକୁ ୟୁଜ୍ କରିବା ପାଇଁ ପଡ଼ିବ ନାହିଁ। ଏ ଯେଉଁ ଜାଗାଟା ରହୁଛି ଏଇଟା ହେଉଛି USB ପୋର୍ଟକୁ ହୋଲ୍ଡ କରିବା ପାଇଁ, ଏଇଠି ଆମେ ରଖିଦେଇପାରିବା, ଠିକ୍ ଅଛି। ତ ଏଇ USB ପୋର୍ଟକୁ ଆମେ ଏଇଟାକୁ ଆମେ ଏଠି ହୋଲ୍ଡ କରି ରଖିପାରିବା ଯେତେବେଳେ ଆମର ୟୁଜ୍ ହେଇନଥିବ। ତାର ଏଠି ଗୋଟେ ସୁଇଚ୍ ରହୁଛି, ଏଇଟା ହେଉଛି ଗୋଟେ ଆଉ ଗୋଟେ କଥା ମନେ ରଖନ୍ତୁ, ଏଥିରେ ବ୍ଲୁଟୁଥ୍ ସିଷ୍ଟମ୍ ଅଛି ଏବଂ USB ପୋର୍ଟ ମଧ୍ୟ ରହୁଛି। USB ପୋର୍ଟ ଯଦି ବି ଆପଣଙ୍କର ମାନେ ଏଇଟା ଯଦି ବେଳେବେଳେ କାମ ନ କରେ, ତାହେଲେ USB ପୋର୍ଟରେ ଆପଣ ବ୍ଲୁଟୁଥ୍ରେ ଆପଣ କାମ କରିପାରିବେ। ଓକେ, ଏଇଟାକୁ ପ୍ରେସ୍ କଲେ ଆମେ ବ୍ଲୁଟୁଥ୍ ସହିତ କନେକ୍ଟ କରିପାରିବା। ତାପରେ ଏଇଟାକୁ ମୁଁ ବର୍ତ୍ତମାନ ଅନ୍ କରୁଛି, ଏଠି ଅନ୍ ଗୋଟେ ଅଛି, ସୁଇଚ୍ ଅଛି, ଅନ୍ ଅଛି, ଏଇଟା ଅଫ୍ ଅଛି। ତ ଏଇଟାକୁ ମୁଁ ଅନ୍ କଲି, ଅନ୍ କଲାପରେ ଦେଖନ୍ତୁ ଏହାର RGB ଲାଇଟ୍ ବର୍ତ୍ତମାନ ଜଳିଲା। RGB ଲାଇଟ୍ ଯେଉଁ ଜଳିଲା, ଏଇଟାକୁ ମୁଁ ବର୍ତ୍ତମାନ ଟିକେ ସାଇଡ଼ କରୁଛି, ଏଇଟାକୁ ମୁଁ ଦେଖାଉଛି ଆପଣଙ୍କୁ। ତ ଏଇଟାକୁ ଆମେ ଯଦି ପ୍ରେସ୍ କରିବା, ତ ଏଇଟା ଜଳିବ, ଏପଟେ ମଧ୍ୟ ଗୋଟେ RGB ଲାଇଟ୍ ରହୁଛି, ଏପଟେ ଗୋଟେ ଷ୍ଟାଇଲିସ୍ ଲାଇଟ୍ ରହୁଛି, ଏପଟେ ମଧ୍ୟ ସେମିତି ସେ ଗୋଟେ ଲାଇଟ୍ ରହୁଛି। ଆର ପଛପଟେ ଯେଉଁଟା ରହୁଛି ନର୍ମାଲି, ଏଇଟା ଯେତେବେଳେ ଆମେ ମାଉସ୍ ଚଲାନ୍ତି, ତ ଏଇଟା ସେତେବେଳେ ଜଳିବ। ତ ଏହାର ଯେଉଁ ଫଙ୍କସନ୍ ରହୁଛି, ଆକୁ ତ ମୁଁ କନେକ୍ସନ୍ କରିନି, ବର୍ତ୍ତମାନ କନେକ୍ସନ୍ କରିକିରି PC ଯେତେବେଳେ ଅନ୍ କରିବି ସେତେବେଳେ କନେକ୍ସନ୍ କରିବି। କିନ୍ତୁ ଏଇଟାକୁ ମାନେ ଆପଣଙ୍କର ଯେଉଁ ତାର ଲାଗୁଛି, ବ୍ୟାଟେରୀ ଲାଗୁଛି, ସେ ଜିନିଷଠାରୁ ଆପଣ ମୁକ୍ତି ପାଇବେ। ଏହାର ଦାମ୍ ହେଉଛି 1400 ଟଙ୍କା, ଯଦି ଆପଣ ମାନେ ଆମାଜନ୍ରେ ମୁଁ ମଗେଇଥିଲି। ତ ଏହାର ପରଫର୍ମାନ୍ସ କେମିତି କ'ଣ ମୁଁ ଏଇଟାକୁ ଟେଷ୍ଟିଂ କରି ଦେଖିବି। ତ ଆଜିର ଏ ଅନ୍ବକ୍ସିଂ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଥ୍ୟାଙ୍କ୍ସ ଫର୍ ୱାଚିଂ।